ଜୟ ହିନ୍ଦ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଜ୍ଞାନ ଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କର ସ୍ୱାଗତ। କୋଶଲ ମାଟିର ମନ୍ଦିର ମାଳିନୀ ସହର ହେଉଛି ସୋନପୁର, ଯାହାକି ସୁବର୍ଣ୍ଣପୁର ଆଉ ଦ୍ୱିତୀୟ ବାରାଣସୀ ବି କୁହାଯାଏସି। ଇତିହାସ ହିସାବେ ଇ ଜାଗାକେ ପଶ୍ଚିମ ଲଙ୍କା ବି କୁହାଯାଉଥିଲା। ସୋନପୁରଟା ବେସିକାଲି ପାଞ୍ଚଟା ମର ଲାଗି ପ୍ରସିଦ୍ଧ ଆଏ। ମରେ ମନ୍ଦିର, ମହାନଦୀ, ମଲ୍ଲିଫୁଲ, ମନ୍ତ୍ର ଓ ମାଛ। 1993 ମସିହା ଏପ୍ରିଲ 1 ତାରିଖ ଦିନ ସୋନପୁର ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। ତାର ଆଗରୁ ସୋନପୁର ବଲାଙ୍ଗୀର ଜିଲ୍ଲାର ଗୋଟେ ସବ୍ ଡିଭିଜନ ଥିଲା। ଆଜି ଇ ଭିଡ଼ିଓରେ ଆମେ ମନ୍ଦିର ମାଳିନୀ ସୋନପୁରର ମୁଖ୍ୟ 10ଟା ଦର୍ଶନୀୟ ସ୍ଥାନ ବିଷୟରେ ଜାଣମା। ତାର ଆଗରୁ ଆପଣମାନକେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମର ଚ୍ୟାନେଲ୍ ସମ୍ବଲପୁରୀ ଜ୍ଞାନ ଦର୍ଶନକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯାହାଦ୍ୱାରା ଆମର ଭିଡ଼ିଓର ପହଲା ନୋଟିଫିକେସନ୍ ପାଇପାରିବେ। ପହେଲା ହେଉଛି ଆମର ପାତାଲି ଶ୍ରୀକ୍ଷେତ୍ର, ଯେନ୍ଟାକି ସୋନପୁର ଟାଉନରୁ 27 କିଲୋମିଟର ଦୂରେ ଅଛି। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୋଟସମଲେଇର ତ୍ରିକୁଟ ପାହାଡ଼ରେ ଇ ଜାଗାଟା ଅଛି, ଯାହାର ଇତିହାସ ଅଛି, କିମ୍ବଦନ୍ତୀ ଅଛି, ଆର୍ ଅଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜଗନ୍ନାଥ ସଂସ୍କୃତିର ଗୋଟେ ମହାନ ପୀଠ। ଶତ୍ରୁ ଭୟରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା 144 ବରଷ ପାତାଲି ହେଇକରି ଇ ଜାଗାରେ ରହିଥିଲେ। ପରେ ସୋମବଂଶ ରାଜା ଯଯାତି କେଶରୀ ଭଗବାନଙ୍କୁ ଶ୍ରୀକ୍ଷେତ୍ରକେ ଫେରେଇ ନେଇଥିଲେ। ଇ ଜାଗାରେ ଜଗନ୍ନାଥ ଗୁମ୍ଫା ସାଙ୍ଗରେ 28ଟା ଅଲଗା ଅଲଗା ଗୁମ୍ଫା ଅଛି। ପାତାଲି ଶ୍ରୀକ୍ଷେତ୍ରରେ ଦୁଇଟା ଛୋଟ ଛୋଟ ୱାଟରଫଲ୍ ବି ଅଛି। ହଜାର ହଜାର ପ୍ରାକୃତିକ ପ୍ରେମୀ ପାତାଲି ଶ୍ରୀକ୍ଷେତ୍ରର ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରବାର୍ ଲାଗି ଆଏସନ୍। ବହୁତ ସାରା ସ୍କୁଲ ଓ କଲେଜ ଷ୍ଟୁଡେଣ୍ଟମାନଙ୍କର ଗ୍ରୁପ୍ ପାତାଲି ଶ୍ରୀକ୍ଷେତ୍ରକେ ଟ୍ରାକିଂ କରବାର୍ ଲାଗି ଆସିଥିସନ୍ ଆଉ ଇ ଜାଗାରେ ପାହାଡ଼ ଉପରେ କ୍ୟାମ୍ପିଂ କରବାର୍ ଆଡ଼ଭେଞ୍ଚର ବି ନେସନ୍। 2 ନମ୍ବର ଜାଗା ହେଉଛି ଠେଙ୍ଗୋ ଡ୍ୟାମ୍। ଠେଙ୍ଗୋ ଡ୍ୟାମ୍ ସୋନପୁର ଟାଉନରୁ 35 କିଲୋମିଟର ଦୂରେ ଅଛି ଆଉ ପାତାଲି ଶ୍ରୀକ୍ଷେତ୍ରରୁ 7 କିଲୋମିଟର ଦୂର ଗଲେ ଠେଙ୍ଗୋ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରବାର୍କେ ମିଲ୍ସି। ଦୁଇଟା ପାହାଡ଼ର ସଙ୍ଗମ ଜାଗାରେ ହେଇଛି ଇ ଠେଙ୍ଗୋ ଡ୍ୟାମ୍, ଯାହାର ଲମ୍ବା ହେଉଛି 2.1 କିଲୋମିଟର। ହୀରାକୁଦ ଭଳିଆ ଇଟା ବି ଗୋଟିଏ ମାଟି ବନ୍ଧ ଆଏ। ଠେଙ୍ଗୋ ଡ୍ୟାମ୍ଟା ହେଉଛି ଆମର ସୋନପୁର ଜିଲ୍ଲାର ଗୋଟେ ପିକନିକ୍ ସ୍ପଟ୍। ବିଶେଷ କରି ୱିଣ୍ଟର ସିଜନରେ ଚିଲିକାରୁ ଆସୁଥିବା ବିଭିନ୍ନ ଓ ବହୁତ ସଂଖ୍ୟାରେ ବିଦେଶୀ ପକ୍ଷୀମାନଙ୍କର ଆଗମନ ଇ ଜାଗାରେ ଦେଖବାର୍କେ ମିଲ୍ସି। 3 ନମ୍ବର ଜାଗା ହେଉଛି ପାପକ୍ଷୟ ଘାଟ। ସୋନପୁର ଟାଉନରୁ 25 କିଲୋମିଟର ଦୂରେ ବିନକା ପାଖେ ପାପକ୍ଷୟ ଘାଟ ଅଛି। ଦ୍ୱାଦଶ ଶତାବ୍ଦୀରେ ତୃତୀୟ ଅନଙ୍ଗ ଭୀମଦେବକୁ ଗୋଟେ ବ୍ୟାଧି ହେଇଥିଲା। ସେ ଇ ପାପକ୍ଷୟ ଘାଟେ ବୁଡ଼ ଦେଲେ ଆଉ ଗୋଟେ ବରଗଛରେ ଗଲି କରି ପାପକ୍ଷୟ କରିଥିଲେ। ସେ ଦିନୁ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ସେ ପୁରୁଣା ବରଗଛରେ ଗଲି କରି ମହାନଦୀରେ ବୁଡ଼ ଦେଲେ ସବୁ ପାପକ୍ଷୟ ହେଇଯାଏସି। ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ସମୟରେ ପାପକ୍ଷୟରେ ବହୁତ ଭିଡ଼ ହେସି। ଇ ଦିନ ମାନଙ୍କରେ ବୁଡ଼ ମାରବାର୍ ଲାଗି ହଜାର ହଜାର ଲୋକଙ୍କର ଭିଡ଼ ହେସି। 4 ନମ୍ବର ଜାଗା ହେଉଛି ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିରଟା ସୋନପୁର ମେନ୍ ଟାଉନରୁ 3 କିଲୋମିଟର ଦୂରେ ମହାନଦୀ ଖଣିରେ ଅଛି। ସୋନପୁରରେ ମହାନଦୀ, ତେଲନଦୀ ଓ କର୍ଫୁରୀ ନଦୀର ମିଶିଥିବା ଜାଗାରେ ଇ ଶୈବପୀଠଟା ଅଛି। ଇ ଜାଗାରେ 3ଟା ନଦୀର ସଙ୍ଗମ ହେଇଛେ, ସେଥିର୍ଲାଗି ସୋନପୁରକେ ଦ୍ୱିତୀୟ ବାରାଣସୀ ବି କୁହାଯାଏସି। ରାମେଶ୍ୱର ମନ୍ଦିର ପାଖେ ଅଛି ଗୋଟେ ପଦ୍ମ ପୋଖରୀ, ଯେନ୍ନୁ ସବୁଦିନ ପଦ୍ମଫୁଲ ଆଉ କଇଁ ଫୁଲ ଆନିକିରି ପ୍ରଭୁଙ୍କୁ ଚଢ଼ା ହେସି। ରାମେଶ୍ୱର ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଇତାର ପ୍ରାକୃତିକ ପରିବେଶ। 5 ନମ୍ବର ଜାଗାଟା ହେଉଛି ମେଟାକାନୀ ମନ୍ଦିର। ମା ମେଟାକାନୀ ମନ୍ଦିର ସୋନପୁର ଟାଉନରୁ 24 କିଲୋମିଟର ଦୂରେ ଆଉ ଉଲୁଣ୍ଡାରୁ 6 କିଲୋମିଟର ଭିତରେ ଜଙ୍ଗଲ ରାସ୍ତାରେ ପଡ଼୍ସି। ମା ମେଟାକାନୀ ହେଉଛନ୍ ମା ସୁରସୁରୀଙ୍କର ଅନ୍ୟ ରୂପ। ମାଙ୍କର ମନ୍ଦିର ସମ୍ବଲପୁରର ବୁଲୁ ବିଶ୍ୱାଳଙ୍କ ଦ୍ୱାରା 2002 ମସିହାରେ ତିଆରି ହେଇଥିଲା। ମାଙ୍କର ଦୟାରେ ସେ ପୁତ୍ର ସନ୍ତାନ ପ୍ରାପ୍ତ କରିଥିଲେ, ସେଥିର୍ଲାଗି ସେ ଇ ମନ୍ଦିରକେ ତିଆରି କରିଥିଲେ। ଇ ଜାଗାରେ ଗୋଟେ ଗ୍ରାମୀଣ ଉଦ୍ୟାନ ଅଛି, ଯେନ୍ଟାକେ ବୁଲବାର୍କେ ଆପଣମାନକେ ବହୁତ ଭଲ ଲାଗେ। 6 ନମ୍ବର ଜାଗାଟା ହେଉଛି ଭୀମଭୋଇ ସମାଧି ପୀଠ। ଭୀମଭୋଇ ସମାଧି ପୀଠ ସୋନପୁର ଟାଉନରୁ 30 କିଲୋମିଟର ଦୂରେ ଅଛି। ମହାନ କବି ଆଉ ମହିମା ଧର୍ମର ପ୍ରବର୍ତ୍ତକ ସନ୍ଥ କବି ଭୀମଭୋଇଙ୍କର ସମାଧି ଆମ ସୋନପୁର ଜିଲ୍ଲାର ଖଲିଆପାଲିରେ ଅଛି। 1977 ମସିହାରେ ସନ୍ଥ କବି ଭୀମଭୋଇ, ମା ଅନ୍ନପୂର୍ଣ୍ଣା ଦେବୀ ଆଉ ଭକ୍ତମାନେ ଖଲିଆପାଲିରେ ଆଶ୍ରମ ବନେଇଥିଲେ, ଯେନ୍ ଆଶ୍ରମରେ ସନ୍ଥ କବି ଭୀମଭୋଇଙ୍କ ସ୍ମୃତିରେ ଗୋଟେ ସଂଗ୍ରହାଳୟ ବି ଅଛି, ଯେନ୍ନ ଆପଣମାନେ ଭୀମଭୋଇଙ୍କର ପନ୍ଥୀ, ଲେଖନୀ, ଗ୍ରନ୍ଥମାନେ ପାଇପାରିବେ। 7 ନମ୍ବର ଜାଗାଟା ହେଉଛି ଚନ୍ଦଲିପାଟ ପୂଜା ଡୁଙ୍ଗରି। ସୋନପୁର ଜିଲ୍ଲା ଡୁଙ୍ଗରିପାଲିର ପୂଜା ଡୁଙ୍ଗରିରେ ମା ଚନ୍ଦଲିପାଟ ପୂଜା ପାଉଛନ୍। ଚନ୍ଦଲିପାଟ ପୂଜା ଡୁଙ୍ଗରି ପାଖେ ଥିବା ପଥରମାନଙ୍କୁ ରକମ ରକମର ଚିତ୍ର କଟାଯାଇଛି, ଯେନ୍ ଚିତ୍ରକେ ଦେଖିଲେ ଜଣା ପଡ଼୍ସି କି ଇ ଜାଗାଟା କେତେ ଐତିହାସିକ। ଡୁଙ୍ଗରିରେ ବହୁତଟେ ସୁଡ଼ଙ୍ଗ ଅଛି। ଦର୍ଶକମାନେ ତଲ ସୁଡ଼ଙ୍ଗରୁ ପଶିକରି ଉପରେ ବାହାରିଛନ୍। ଖାସ କରି ଇ ବାଟୁ ଯିବାର୍ ଲାଗି ପର୍ଯ୍ୟଟକମାନଙ୍କର ଭିଡ଼ ଜମସି ଆଉ ନୂଆ ବରଷରେ ଆସିଲେ ପିକନିକ୍ କରବାର୍ ଲାଗି ଲୋକମାନଙ୍କର ଭିଡ଼ ଜମସି। ମା ଚନ୍ଦଲିପାଙ୍କର ବହୁତ ପର୍ବପର୍ବାଣି ପାଳନ କରାଯାଇସି। ସେ ଭିତରୁ ଡଙ୍ଗର ଯାତ୍ରା ମୁଖ୍ୟ ଆଏ। ଲୋକକଥା ହିସାବରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ପୂଜା ଡୁଙ୍ଗରିର ଇ ଡୁଙ୍ଗରିରେ ସୁଡ଼ଙ୍ଗରେ ଲୁକିଥିଲେ। 8 ନମ୍ବର ଜାଗାଟା ହଉଛେ ଲଙ୍କେଶ୍ୱରୀ ମନ୍ଦିର। ମା ଲଙ୍କେଶ୍ୱରୀ ମହାନଦୀର ମଝିରେ ପୂଜା ପାଉଛନ୍। ନଦୀ କୂଲରୁ 500 ମିଟର ଦୂରେ ମାଙ୍କର ମନ୍ଦିର ଅଛି। ଆଗରୁ ସୋନପୁରକେ ପଶ୍ଚିମ ଲଙ୍କା ବୋଲି କହୁଥିଲେ ଆଉ ଲଙ୍କେଶ୍ୱରୀ ଦେବୀ ସୋନପୁରର ଆରାଧ୍ୟା ଦେବୀ ଥିଲେ। କିମ୍ବଦନ୍ତୀ ହିସାବେ ରାବଣ ତ୍ରେତୟା ଯୁଗେ ଦେବୀ ଲଙ୍କେଶ୍ୱରୀକେ ଇ ଜାଗାରେ ପୂଜା କରିଥିଲେ। ଲଙ୍କେଶ୍ୱରୀ ମନ୍ଦିରରେ ସବୁଦିନ ମାଛ ଭୋଗ ଲାଗ୍ସି ଆଉ ମାଛର ଛଡ଼ା ବେସର ଇ ଦେବୀଙ୍କର ପ୍ରିୟ ଭୋଜନ। ଚୈତ୍ର ମାସ 2 ନମ୍ବର ମଙ୍ଗଳବାର ଦିନ ମାଙ୍କର ଯାତ୍ରା ହେସି। 9 ନମ୍ବର ଜାଗାଟା ହଉଛେ ସୁବର୍ଣ୍ଣ ମେରୁ ମନ୍ଦିର। ସୁବର୍ଣ୍ଣ ମେରୁ ହଉଛନ୍ ସୋନପୁରର ଇଷ୍ଟ ଦେବତା। କିମ୍ବଦନ୍ତୀ ହିସାବେ ନେଉଲ ତୈଲିକ ବୈଶ୍ୟ ସୁବର୍ଣ୍ଣମେରୁ ମନ୍ଦିରର ଇ ଲିଙ୍ଗରେ ଲୁହା ଛୁଇଁ କରି ବହୁତ ସାରା ସୁନାର ଅଧିକାରୀ ହେଇଥିଲେ ଆଉ ନେଉଲି ମହାଜନ ହେଇଥିଲେ। ପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା ପରେ ପ୍ରାୟ 1959 ଖ୍ରୀଷ୍ଟାବ୍ଦରେ ନେଉଲି ମହାଜନ ଇ ମନ୍ଦିରକେ ପହେଲା ବନେଇଥିଲେ। ଆଉ ଲୋକକଥା ହିସାବରେ ସୁବର୍ଣ୍ଣମେରୁ ଆବିର୍ଭାବ ହେଲା ଟାଇମ୍ରେ 2.5 ଦଣ୍ଡର ସୁନା ବର୍ଷା ହେଇଥିଲା। ପ୍ରଭୁ ସୁବର୍ଣ୍ଣମେରୁଙ୍କ ନାଁ ହିସାବରେ ସୁବର୍ଣ୍ଣପୁରର ନାମକରଣ କରାଯାଇଛି। ସୁବର୍ଣ୍ଣମେରୁ ମନ୍ଦିରର ମୁଖ୍ୟ ପର୍ବପର୍ବାଣି ହେଉଛି ଶିବରାତ୍ରି, ଶିବ ଚତୁର୍ଦ୍ଦଶୀ ଓ ଶୀତଳ ଷଷ୍ଠୀ। 10 ନମ୍ବର ଜାଗାଟା ହଉଛେ ପଞ୍ଚରଥ ମନ୍ଦିର। ପଞ୍ଚରଥ ମନ୍ଦିରଟା ସୋନପୁର ଟାଉନର ମଝିରେ ଅଛି। ସୋନପୁରର କେନ୍ଦ୍ରରେ ଥିବା କାରୁକାର୍ଯ୍ୟ ଖଚିତ ପଞ୍ଚରଥ ମନ୍ଦିର ଯୁବରାଜ ସୋମଭୂଷଣଙ୍କ ଅକାଳ ମୃତ୍ୟୁ ପରେ ବନା ହୋଇଥିଲା। ପଞ୍ଚରଥ ମନ୍ଦିରରେ ରାଜା ବୀରମିତ୍ର ସିଂଦେଓ ତିଆରି କରିଥିଲେ। ପଞ୍ଚରଥ ମନ୍ଦିରରେ ଥିବା 5ଟା ଘରେ ଭଗବାନ ଶିବଙ୍କର ପରିବାର ପୂଜା ପାଏସନ୍। ଭଗବାନ ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ ଓ ଭୃଷୁବ ପୂଜା ପାଏସନ୍। ତ ଏଇଟା ଥିଲା ସୋନପୁରର 10ଟା ଦର୍ଶନୀୟ ଜାଗା। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ଜଣାବେ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।